ଭାରତର ସବୁ ନାଗରିକ ତାଙ୍କର ଘରେ ପତାକା ଉଡ଼ାନ୍ତୁ। ଭାରତ ବର୍ଷକୁ ଗୋଟିଏ ସୂତାରେ ଗୁନ୍ଥିବା ପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଆଉ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରୁ 1.5 କିଲୋମିଟର ଲମ୍ବର ଗୋଟିଏ ପତାକା ଧରାଯାଇଛି। ଜାତୀୟ ପତାକା ଧରି ମାଷ୍ଟର କ୍ୟାଣ୍ଟିନ୍ ଯାଉଛନ୍ତି। ଆପଣ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖୁଥିବେ। ଯେହେତୁ ଆମେ ସ୍ୱାଧୀନତାର 75 ବର୍ଷରେ ପହଞ୍ଚିବାକୁ ଯାଉଛେ, ସମସ୍ତଙ୍କ ମୁହଁରେ ସେଇ ଉତ୍ସାହ ସେଇ ଆନନ୍ଦ ରହିଛି ଏବଂ ଯେଉଁ ତିରଙ୍ଗା ରାଲି ମଧ୍ୟ କରାଯାଉଛି। ଆଲୋଚନା କରିବା, ଅଧିକ ଆଲୋଚନା କରିବା ଆମ ସହିତ ଅଛନ୍ତି ଭାରତୀୟ ଜନତା ପାର୍ଟିର ସଭାପତି ସମୀର ମହାନ୍ତି ଅଛନ୍ତି। ଆଜ୍ଞା, ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଭାରତର ସବୁ ନାଗରିକ ତାଙ୍କର ଘରେ ପତାକା ଉଡ଼ାନ୍ତୁ। ପତାକା କୋଡ଼ ମଧ୍ୟ ଆମେଣ୍ଡମେଣ୍ଟ ହୋଇଛି, ସଂଶୋଧନ ହୋଇଛି ପାର୍ଲାମେଣ୍ଟରେ। ଜାତୀୟ ପତାକା ଉପରେ ଭାରତବର୍ଷର ପ୍ରତ୍ୟେକ ନାଗରିକଙ୍କର ଅଧିକାର ଅଛି। ସେ ଅଧିକାରକୁ ସାବ୍ୟସ୍ତ କରି ପ୍ରତ୍ୟେକ ପରିବାରର ରାଷ୍ଟ୍ରବାଦ ଏବଂ ଜାତୀୟତାବାଦ ଉଦ୍ରେକ ହେଉ, ଇଏ ହେଉଛି ଏହାର ଉଦ୍ଦେଶ୍ୟ। ଆଗାମୀ ଦିନରେ ଯୁବପିଢ଼ି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା, ତାଙ୍କଠୁ ସଂକଳ୍ପ ନେଇ ଆଗାମୀ 25 ବର୍ଷ 100 ବର୍ଷ ପୂର୍ତ୍ତି ଅବସରରେ ଭାରତବର୍ଷକୁ ଆତ୍ମନିର୍ଭର ଭାରତ ଏବଂ ଶ୍ରେଷ୍ଠ ଭାରତ ରୂପେ ବିଶ୍ୱରେ ପରିଣତ କରିବା, ଇଏ ହେଉଛି ତିରଙ୍ଗା ଯାତ୍ରାର ଉଦ୍ଦେଶ୍ୟ। ଭାବରେ ଆତ୍ମନିର୍ଭରଶୀଳ କରିବା ଏବଂ ସମସ୍ତଙ୍କୁ ଜାତି ଯେଉଁ ଜାତିପ୍ରେମ ରହିଛି ଜାଗ୍ରତ କରିବା, ସେଥିପାଇଁ ଏହି ତିରଙ୍ଗା ରାଲି କରାଯାଇଛି। ଆମ ସହିତ ସଦସ୍ୟ ରହିଛନ୍ତି। ଆଜ୍ଞା, କ'ଣ କହିବେ ମନ୍ଦିରରୁ ଆରମ୍ଭ ହେଲା, କେଉଁ ପର୍ଯ୍ୟନ୍ତ ଯିବେ? ଆମର ତ ଲିଙ୍ଗରାଜ ମନ୍ଦିର ଠାରୁ ମାଷ୍ଟର କ୍ୟାଣ୍ଟିନ୍ ଛକ ଯାଏଁ ଅଛି ଏ ରାଲିର ଯେତିକି ଜାଗା ବା ଆମେ ଯାହା ପରମିସନ ପାଇଛୁ। ଆଜି 75 ବର୍ଷର ପୂର୍ତ୍ତି ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନକୁ, ପ୍ରଧାନମନ୍ତ୍ରୀଙ୍କର ଅନୁରୋଧକୁ ଆମେ ରକ୍ଷା କରି ଏ ଯେଉଁ ସଚେତନତା ଯାତ୍ରା ଚାଲିଛି, ସେ ସଚେତନ ଯାତ୍ରାରେ ସବୁ ବର୍ଗ ସବୁ ଶ୍ରେଣୀର ମାନେ ସାମିଲ ହୋଇଛନ୍ତି। ଭାରତବର୍ଷକୁ ଗୋଟିଏ ସୂତାରେ ଗୁନ୍ଥିବା ପାଇଁ, ଭାରତବର୍ଷକୁ ଗୋଟିଏ ମାଳରେ ଗୁନ୍ଥିବା ପାଇଁ ପ୍ରଧାନମନ୍ତ୍ରୀଙ୍କର ଏ ଯେଉଁ ପ୍ରଚେଷ୍ଟା, ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ଏବଂ ସବୁ ଘରେ ଘରେ ଆମେ ସଚେତନ କରାଉଛୁ। 13, 14, 15 ଆପଣ ଘରେ ଘରେ ପତାକା ଲଗାନ୍ତୁ, ଭାରତର ସ୍ୱାଭିମାନକୁ ଆହୁରି ମଜବୁତ କରନ୍ତୁ, ଆହୁରି ଉଜ୍ଜଳ କରନ୍ତୁ। ଆଗାମୀ ଦିନରେ ଯେଉଁ ସ୍ୱପ୍ନ ଦେଖିଛନ୍ତି ପ୍ରଧାନମନ୍ତ୍ରୀ, ଭାରତବର୍ଷକୁ ଗୋଟିଏ ମନରେ ଗୋଟିଏ ପ୍ରାଣରେ ଏକାଠି କରିବା, ନିଶ୍ଚିତ ଭାବରେ ଆଜିର ଦିବସରେ ଏଇ ବାର୍ତ୍ତା ତାଙ୍କ ପାଖକୁ ଯିବ। ଏ ନିଶ୍ଚିତ ଭାବରେ ତ୍ରିରଙ୍ଗା ରହିଛି ଆଉ ସବୁଠୁ ଦୀର୍ଘତମ ତ୍ରିରଙ୍ଗା ବୋଲି ନିଶ୍ଚିତ ଭାବରେ 1 କିଲୋମିଟରରୁ ଉର୍ଦ୍ଧ ଧରି ଏ ଯେଉଁ ତ୍ରିରଙ୍ଗା ଧରିକି ଆମେ ଆଗେଇ ଚାଲିଛୁ। ନିଶ୍ଚିତ ଭାବରେ ସମସ୍ତଙ୍କ ଭିତରେ ଗୋଟିଏ ଜାତୀୟତା ବୋଧ ଫିଲ୍ ହେବ ଏବଂ ସମସ୍ତେ ଗର୍ବ କରିବେ, ମୁଁ ତ୍ରିରଙ୍ଗାକୁ ଧରି ଆଗେଇ ଚାଲିଛି, ମୁଁ ତ୍ରିରଙ୍ଗା ମୋ ହାତରେ ଅଛି, ଆଉ କାହାରିକି ଭୟ ନାହିଁ। ଭାରତୀୟର ଗର୍ବ, ଭାରତୀୟର ପରମ୍ପରା, ଏ ଗର୍ବକୁ ଧରି ଆମେ ଆଗେଇ ଚାଲୁଛୁ। ଯେତେବେଳେ ହାତରେ ତ୍ରିରଙ୍ଗା ଥାଏ ତା ସେତେବେଳେ କାହାରିକି ଭୟ କରିବାର ସମୟ ନଥାଏ, କାହାରିକି ଭୟ କଲା ଭଳିଆ ମନ ନଥାଏ। ତେଣୁ ହାତରେ ତ୍ରିରଙ୍ଗା ଧରିକି ଯାଉଛୁ, ଦେଶ ଆଗରେ ଚାଲିବ, ଦେଶ ସର୍ବଶ୍ରେଷ୍ଠ ରାଷ୍ଟ୍ର ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ରହିଛି ସେ ସ୍ୱପ୍ନକୁ ଆମେ ସମସ୍ତେ ମିଶି ସାକାର କରିବାର ଏ ଗୋଟିଏ ପ୍ରୟାସ। ନିହାତି ଭାବରେ 13 ତାରିଖରୁ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଘରେ ଘରେ ତ୍ରିରଙ୍ଗା ପାଳନ କରାଯିବ। ଘରେ ଘରେ ସମସ୍ତେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପତାକା ଧରି ଯାହା ରହିଛି 75ତମ ସ୍ୱାଧୀନତା ଦିବସ ପାଳନ କରିବେ ଏବଂ ଜାତୀୟତାବାଦ ଯାହା ରହିଛି, ଜାତି ଆମ ଓଡ଼ିଆ ଜାତିକୁ ସମସ୍ତେ ଗର୍ବ କରିବେ, ଗର୍ବ ଅନୁଭବ କରିବେ, ଯେଉଁଥିପାଇଁ କି ସଚେତନ ରାଲି ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କରାଯାଇଛି। ଲିଙ୍ଗରାଜ ମନ୍ଦିରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ତ୍ରିରଙ୍ଗା ଧରି ଦୀର୍ଘ 1 କିଲୋମିଟର ଉର୍ଦ୍ଧ ବଡ଼ ତ୍ରିରଙ୍ଗା ଧରି ଯାହା ମାଷ୍ଟର କ୍ୟାଣ୍ଟିନ୍ରେ ପହଞ୍ଚିବେ, ସମସ୍ତ ସଦସ୍ୟ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ଭୁବନେଶ୍ୱରର ସମସ୍ତ କର୍ମକର୍ତ୍ତା ରହିଛନ୍ତି, ସାଧାରଣ ଜନତା ରହିଛନ୍ତି, ସମସ୍ତେ ମିଶି ଗୋଟିଏ ବଡ଼ ରାଲି, ଗୋଟିଏ ଯାତ୍ରା ଆମେ କହିପାରିବା, ତ୍ରିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ଯାହାକି ଗୋଟେ ସଚେତନ କରିବ, ଜନସାଧାରଣଙ୍କୁ ସଚେତନ କରିବ, ଜନସାଧାରଣଙ୍କ ମଧ୍ୟରେ ସେଇ ସଚେତନତା ସୃଷ୍ଟି କରିବ, ସେଇ ଜାତି ବାହାରଟା ଉଦ୍ରେକ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଟୁନା ମଣ୍ଡଳଙ୍କ ସହ କବିତା ସ୍ୱାଇଁ, ଅର୍ଗସ୍ ନ୍ୟୁଜ୍।